ଛୋଟ ମୋର ଜ୍ଞାତି। ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଏହି ସେ ପବିତ୍ର ପୁଣ୍ୟ ପ୍ରାଚୀ ନଦୀ ଯାହା ଆଜି ସୁପ୍ତ ଆଉ ଲୁପ୍ତ ପ୍ରାୟ, ଏହି ପ୍ରାଚୀ ନଦୀ କୂଳରେ ଗାଁ ମାଧବା, ଯେଉଁଠି ଅଛନ୍ତି ପ୍ରଭୁ ମାଧବାନନ୍ଦ। ଗୋଟେ ବଡ଼ କଥା ହେଉଛି, ଇଏ ହେଉଛି ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର। ଭାଇଚାରାର ସମ୍ପର୍କ ନେଇ ସୃଷ୍ଟି ହେଇଛି ଆମର ଏ ଗାଁ ମାଧବ। ହିନ୍ଦୁ ଆଉ ମୁସଲମାନ ଉଭୟ ଭାଇଚାରାର ସମ୍ପର୍କରେ ବଞ୍ଚନ୍ତି ଏଇ ଗାଁରେ। ମାଧବ ବୁଲି ଆସନ୍ତୁ ଆଗରେ। ନମସ୍କାର। ମାଧବ ଗାଁ ନା, ମାଧବ ଗାଁରେ ମାଧବାନନ୍ଦ ପ୍ରଭୁ। ଆଗେ ଠାକୁର ନା ଆଗେ ଗାଁ? ଆଗ ଠାକୁର। ଆଚ୍ଛା, ଠାକୁର ଆଗେ ଆସିଲେ କେମିତି କ'ଣ? ଠାକୁର ଏଠିକି ଆସିଲେ? ଠାକୁର ତ ଆପଣଙ୍କର ତ୍ରେତା ଯୁଗରୁ ଦ୍ୱାପର ଯୁଗରୁ ବସିଛନ୍ତି ଏଠି। ଆଜ୍ଞା, ଯେତେବେଳେ ମାଥର ବଂଶମାନେ ରାଜନୀତି କଲେ ଏଠି, ସେଇଠୁ ମାଧବ ପୂଜାର ଆରମ୍ଭ ହେଲା। ମାନେ ଜଗନ୍ନାଥଙ୍କ ମାମୁଁ କେମିତି ହେଲା? ଗୁଣ୍ଡିଚା ରାଣୀଙ୍କ, ଯେହେତୁ ଜଗନ୍ନାଥଙ୍କର ସେ ହୁଅନ୍ତି ମା, ଆଜ୍ଞା, ତାଙ୍କର ହୁଏତ କୌଣସି ଭାଇ ମାଧବ ନାମରେ ଥାଇପାରନ୍ତି। ରୀତିନୀତି କହିଲେ ଆପଣଙ୍କର ଏଠିକାର ଯେଉଁ ସେବା ପୂଜା ଆମର ଉତ୍ତପ୍ରୋତ ଭାବରେ ପୁରୀ ସହିତ ଜଡ଼ିତ। ଆଜ୍ଞା, ଯେତେବେଳେ ତୃତୀୟ ଅନଙ୍ଗ ମହାଦେବ ରାଜନୀତି କଲେ, ପୁରୀ ମନ୍ଦିର ଯିଏ କରିଛନ୍ତି ୟାକୁ ସେଇ କରିଛନ୍ତି। ଠାକୁରଙ୍କର ଏଇ ଯେଉଁ ନୀତିନୀତି ଏସବୁ ହେଉଛି, ଏହା ପାଇଁ ତ ଜମିଜମା ଖଞ୍ଜା ହେଇଥିବ? ଜମିଜମା ତ ସେଇ ସବୁ ଦେଇଛନ୍ତି, ଜମିଦାରମାନେ ଦାନ କରିଥିଲେ। ପର୍ବପର୍ବାଣି କହିଲେ ଆମର କେଉଁଟା ପ୍ରସିଦ୍ଧ ପର୍ବ? ଠାକୁରଙ୍କର ବାର ମାସରେ ଯଥେଷ୍ଟ ତେର ପର୍ବ, ତା ଭିତରେ ସବୁଠୁ ଶ୍ରେଷ୍ଠ ପର୍ବ ହେଉଛି ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ, ଯେଉଁଟାକୁ କହନ୍ତି ଭୂମି ଏକାଦଶୀ। ଏ ମନ୍ଦିର କ୍ୟାମ୍ପସ୍ ଭିତରେ ଅଛନ୍ତି, ଏଠି ବୁଦ୍ଧେଶ୍ୱର ମହାଦେବ ମଧ୍ୟ ଅଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଦେବୀମାନେ ମଧ୍ୟ ଅଛନ୍ତି। ପୁରୀ ମନ୍ଦିର ଯେମିତି ଚତୁଃପାର୍ଶ୍ୱରେ ମନ୍ଦିର, ଆଜ୍ଞା, ଇଏ ସେମିତି ଆଉ କ'ଣ? ସେମିତି ଅଛି ଆଜ୍ଞା। ଜୟଦେବ ଆମର ଏଠୁ ଗୀତଗୋବିନ୍ଦ ରଚନା କରିଥିଲେ, ନାଇଁ କି? ଗୀତଗୋବିନ୍ଦ ଯେଉଁ ରଚନା କଲେ, ସେଇ ମାଧବ ଆମର ଯେଉଁ ମାଧବଙ୍କ ଉକ୍ତି ଅଛି, ଏଇ କ'ଣ ସେଇ ମାଧବ? ଆଜ୍ଞା ଆଜ୍ଞା, ସେଇ ମାଧବ ଏଇଠି ଆସନ୍ତି ପ୍ରତିଦିନ, ଜୟଦେବଙ୍କ ଏଠି ଗୀତଗୋବିନ୍ଦ ପାଠ କରି ପୁଣି ପୁରୀକି ଏଠି ଯାଆନ୍ତି। ଆଜ୍ଞା ଆଜ୍ଞା, କେନ୍ଦୁପିଲ୍ଲୀରେ ଜନ୍ମଗ୍ରହଣ କରି ସେ ଏଠି ଆସି ଉପାସନା କରି ମାନେ ଅଧ୍ୟାୟ ପଢ଼ିକିରି ଏଇଠୁ ଯାଇ ପୁରୀରେ ଗୀତଗୋବିନ୍ଦ ରଚନା କରିଥିଲେ ମାଧବଙ୍କ ବିଷୟରେ। ଆଜ୍ଞା ଆଜ୍ଞା, ଆମର ଗୀତଗୋବିନ୍ଦ ଏଠି ପ୍ରତ୍ୟେକ ଦିନ ପଢ଼ାଯାଏ। ଆଜ୍ଞା ଆଜ୍ଞା, ହଉ, କେତେ ସୁନ୍ଦର କଥା। ନମସ୍କାର। ନମସ୍କାର। ଏ ବାଦାମ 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 ଛଡ଼ା ଆଉ କ'ଣ କରୁଛ ଚାଷ? ଆମର ବାଦାମ ବଳଦ ହଳ ବୁଲେଇ, ଆଚ୍ଛା, ତାପରେ ଚାରି ପାଞ୍ଚ ଘର ଧରା ହେଲା ବାଦେ ମହି ଚୌରସ ଦିଆ ହେଇ,
ତାପରେ ବଳଦରେ ସିଆର କରି ଲୋକ ଛୁଆ ଲଗେଇକିରି ଗୋଟିଏ ଗୋଟିଏ ମଞ୍ଜି ପକାଉ ଆଉ ସାର ପକାଉ। ଆଚ୍ଛା, ଏଇ ଯୋଉ ବାଦାମ ଦି ମଞ୍ଜିଆ ନା ତିନି ମଞ୍ଜିଆ? ଦି ମଞ୍ଜିଆ, ତିନି ମଞ୍ଜିଆ ଅଛି। ତିନି ମଞ୍ଜିଆ ବହୁତ କମ ବୋଧେ? କମ ଅଛି। ଆଚ୍ଛା, ସରକାର ଯୋଉ ଋଣ ଦଉଛନ୍ତି ଆଜ୍ଞା, ସିଏ ସବୁ ଆପଣ ମାନେ ପାଉଛନ୍ତି ନା? ସିଏ ଋଣ ଆମେ ସୋସାଇଟି ତରଫରୁ କିଛି ପାଉ ଆଉ। କେତେ ଆଣିଥିଲେ? ଆମେ ଆଣିଥିଲୁ 20,000-50,000 ଭିତରେ। ସୁଝିଛୁ ଅଳ୍ପ, ଆଉ କିଛି ଅଛି? ବାଦାମ ବିକ୍ରି ହେଲେ କିଛି ସୁଝା ହବ। ଆଚ୍ଛା, ଏଇ ଯୋଉ ଚାଷ ପାଇଁ ସରକାର ତ ଋଣ ଦେଲେ ଆଜ୍ଞା, ଆମେ ଋଣ ପାଇଲେ, ତା ଭିତରେ ଛାଡ ବି ଅଛି ଆଜ୍ଞା, ତାପରେ ବି ଚାଷୀ କାହିଁକି ଆତ୍ମହତ୍ୟା କରୁଛି? ତାପରେ ସରକାର ନ ଛାଡ଼ିବେ ଯଦି, ପୁଣି ନେବେ ହେଲି, ତେଣୁକରି ଆତ୍ମହତ୍ୟା କରିଦେଲେ ଆଉ ଦେବାକୁ ପଡ଼ିବନି। ଏଇସବୁ ସେ ଆତ୍ମହତ୍ୟା କରିଦେଉଛନ୍ତି, ଯୋଉଟା ଆଣିଛନ୍ତି। ନା ନା, ସେ କଥା ତ ନୁହଁ, ସରକାର କହିଛନ୍ତି ଯଦି ଆମର ଚାଷ କରିଛେ, ଖରାପ ହେଇଗଲା ଚାଷ, ପାଣି ପାଇଁ ଅସୁବିଧା ହେଲା, ତା ପାଇଁ ବି ଛାଡ଼ ଅଛି ଆଜ୍ଞା, ତାକୁ ଅପେକ୍ଷା କରୁନି କାହିଁକି? ନା, ଜମା କରିନି ଚାଷ, ମିଛୁଟାଲେ ପଇସା ଆଣି ଖାଇଦେଇଛି ବୋଲି? ନା ନା, ଚାଷ କରିଛି ନା, ଚାଷ କରିଛି କରିଛି କିନ୍ତୁ ଖରାପ ହେଉଛି, ଖରାପ ହେଉଛି, ଧୈର୍ଯ୍ୟ ଧରିପାରୁନି, ଧୈର୍ଯ୍ୟ ଧରିପାରୁନି ଆଜ୍ଞା। ଏଇଟା ମୁଖ୍ୟ ନା। ଧାନ ବାଦାମ କେମିତିଆ? ବାଦାମ ଭଲ ହେଇଛି ଏ ବର୍ଷ। ଆଚ୍ଛା ହଉ, କଣ ଗୀତ ଗାଇବ? ଏ ଗାଇଲେ ଦେଖି। ଆହେ ମାଧବ ଠାକୁର, ତୁମେ ପରମା ମୁଘର ଜଗନ୍ନାଥଙ୍କର, ତୁମେ ପରମା ମୁଘର ଜଗନ୍ନାଥଙ୍କର। ବା ବା, ବଢିଆ ବଢିଆ ବଢିଆ। ଝିଅଟିଏ ଶିକ୍ଷିତ ହବା ଦରକାର, କାହିଁକି? ଝିଅଟିଏ ଶିକ୍ଷିତ ହେଲେ ସେ ଯେତେବେଳେ ବାହା ହେଇସାରିଲା ପରେ ତା ସନ୍ତାନ ମାନଙ୍କୁ ପଢ଼େଇ ପାରିବ, କିନ୍ତୁ ଗୋଟେ ଯଦି ପୁଅ ଶିକ୍ଷିତ ବସି କୌଣସି କାର୍ଯ୍ୟ କରିବା ପାଇଁ ଯଦି ବାହାରକୁ ଚାଲିଯାଏ, ସେ ଝିଅଟି ଶିକ୍ଷିତ ଥିଲେ ସେ ତା ପରିବାରକୁ ପଢ଼େଇ ପାରିବ, ତା ପୁଅ ଝିଅମାନଙ୍କୁ ମଧ୍ୟ ପଢ଼େଇ ପାରିବ। ଆଚ୍ଛା, ପୁଅମାନଙ୍କୁ ପଚାରିବା। ଆଚ୍ଛା, ଝିଅ ପିଲାମାନେ ତମ ସାଙ୍ଗରେ ପାଠ ପଢ଼ିଲେ ଅସୁବିଧା କି? ଭଲ, ସେମାନେ ଶିକ୍ଷିତ ହେବା ଦରକାର ତ? ଏ ଗାଁରେ ଶିକ୍ଷାର ବ୍ୟବସ୍ଥା କେମିତି କ'ଣ? ଶିକ୍ଷାର ବ୍ୟବସ୍ଥା ବହୁତ ଉନ୍ନତ ଅଛି ଏଠି। କ'ଣ ସବୁ ବ୍ୟବସ୍ଥା ଅଛି? 12 ଅଙ୍ଗନବାଡ଼ି ସେଣ୍ଟର କାର୍ଯ୍ୟ କରୁଛି, ଆଉ ଏଠି 5 ପ୍ରାଥମିକ ବିଦ୍ୟାଳୟ, ଆଜ୍ଞା, 4 ଏମ୍ଇ ସ୍କୁଲ ଏବଂ 2 ହାଇସ୍କୁଲ କାର୍ଯ୍ୟ କରୁଛି, ଶିଶୁ ମନ୍ଦିର ମଧ୍ୟ ଗୋଟେ ଅଛି। ହଁ, ଆଚ୍ଛା, ଏଇ ଯେଉଁ ଶିକ୍ଷାଦାନ ଦିଆଯାଉଛି କେମିତି କ'ଣ ଏଠି, ମାନେ ପାଠପଢ଼ା କେମିତି କ'ଣ? ଶିକ୍ଷାଦାନ ବ୍ୟବସ୍ଥା ଭଲ ଥିଲା ବେଳେ ଗୋଟିଏ କଥାରେ ଉଣା ରହିଛି, ଶିକ୍ଷକ ଶିକ୍ଷୟତ୍ରୀଙ୍କ କିଛି ଅଭାବ ରହିଛି ଆଜ୍ଞା। ଆଚ୍ଛା, ଆପଣ ପିଲାଙ୍କର ଅଭିଭାବକ ହିସାବରେ ଆଜ୍ଞା, ଖାଲି କୁହନ୍ତୁ ଯାହା ପଢ଼ାଯାଉଛି ଠିକ୍ ଠାକ୍ ତ? ଆଜ୍ଞା, ଟିଚରମାନେ ଭଲ ଅଛନ୍ତି। କାହିଁକି ନା ପାଠପଢ଼ା ଠିକ୍ରେ ହେଉନାହିଁ ବୋଲି ଆମ ଅଭିଭାବକମାନେ ପିଲାମାନଙ୍କୁ ନେଇକି ଅଲଗା ସ୍କୁଲମାନଙ୍କରେ ପଢ଼ାଉଛନ୍ତି, ପ୍ରାଇଭେଟ୍ ସ୍କୁଲ। କିନ୍ତୁ ଲୋକମାନଙ୍କ ମନରେ ଗୋଟେ ସରକାରୀ ଆଉ ବେସରକାରୀ ଏଇ ଯେଉଁ ଭାବନାଟା ଗୋଟେ ରହିଛି, ସେ ପ୍ରାଇଭେଟ୍ ସ୍କୁଲ ପାଇଁକି ଲୋକେ ସେଇଥିପାଇଁକି ମୁହାଁଇଛନ୍ତି। ମୁଁ ଏଇ ସ୍କୁଲ ଭିତରେ ପଶୁ ପଶୁ ଦେଖିଲି ଗୋଟେ ନଳକୂଅ ସେଠି ଅଛି, ସେଇଟା ଭାଙ୍ଗି ଆସିଲାଣି, ସେଇଟା ଅଭିଭାବକମାନେ ଚାହିଁଲେ ତିଆରି କରିଦେଇପାରିବେ। ସେମାନେ ସମସ୍ତେ ସରକାରଙ୍କୁ ଅନେଇବା, କିନ୍ତୁ ସରକାରଙ୍କ ଉପରେ ସବୁ କଥା ଲଦିଲେ କେମିତି ହେବ? ଯୋଡ଼ିଆ ଟ୍ୟୁବ୍ୱେଲ୍ ଅଛି, ସେ ଟ୍ୟୁବ୍ୱେଲ୍ଟି ପାଣି ଭଲ ବାହାରୁନି, ସେଥିପାଇଁ ତା'ର ରକ୍ଷଣାବେକ୍ଷଣ ଟିକେ ଅଭାବ ହେଇଛି, ଯେଉଁଠି ଭଲ ପାଣି ବାହାରୁଛି ସେଇଟା ବ୍ୟବହାର ହେଉଛି। ଆମ ଗାଁ ମାଧବ, ଆମ ପଞ୍ଚାୟତ ମାଧବ, ଆମ ବ୍ଲକ ନିଆଳି, ଜିଲ୍ଲା ଆମର କଟକ। ଆମ ଗାଁରେ ଲୋକ ସଂଖ୍ୟା ପ୍ରାୟ 7,000, ଘର ସଂଖ୍ୟା 1,400, 27 ସାହିକୁ ନେଇ ଆମର ଏ ଗାଁ ମାଧବ। ଆମ ଗାଁ ଲୋକମାନେ
ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ମୁଗ, ବିରି, କୋଳଥ, ଚିନାବାଦାମ, ଆଖୁ, ଏମିତି କୌଳିକ ବୃତ୍ତି ଭିତରେ ଲୋକମାନେ କ୍ଷୀର, ଛେନା, ଦହି, ପନିର ୟା ଉପରେ ନିର୍ଭର କରନ୍ତି। ବଢ଼େଇ କାମ ମଧ୍ୟ କରନ୍ତି, ପୂଜାପାଠ ବି ଅଛି। ଯେହେତୁ ବଡ଼ ମନ୍ଦିରଟି ଆମ ଗାଁରେ ଅଛି ମାଧବାନନ୍ଦଙ୍କର, ଲୋକମାନେ ମୋଟାମୋଟି ଭାବରେ ଆମ ଗାଁର ଭଲ ଭାଇଚାରାର ସମ୍ପର୍କରେ ଚାଲେ ଆମର ଏ ଗାଁ ମାଧବ। ଆମ ଗାଁରେ ଶିକ୍ଷିତ ସଂଖ୍ୟା ପ୍ରାୟ 75-80% ହବ। ଗାଁ କେମିତି ଚାଲିଛି ବୁଲିବା ତ ଚାଲୁନୁ ବସାନା। ଭାଇ ନମସ୍କାର। ନମସ୍କାର। ବାହ ବାହ ବାହ, 70 ଘର ଆମ ଗାଁରେ ଅଛନ୍ତି ଗୌଡ଼। ଆଜ୍ଞା। ନାଇଁ କି? ଆଜ୍ଞା। ଯାହା ହଉ, ଆଚ୍ଛା ଇଏ ଯେଉଁ କରନ୍ତି ଛେନା କ'ଣ କ'ଣ ସବୁ, ମାନେ ଛେନା, ରାବିଡ଼ି ଏମିତି ସବୁ? ଆଜ୍ଞା ଆଜ୍ଞା। କ'ଣ କ'ଣ ହୁଏ? ଛେନା ହୁଏ, ପନିର ହୁଏ। ଏ କେଉଁ କେଉଁ ଜାଗାରେ ବିକ୍ରି ଗୋଟା କରନ୍ତି? ହଁ, ଏ ଭୁବନେଶ୍ୱର ଯାଉଛି। ହଁ ଆଜ୍ଞା। କେମିତି କ'ଣ ଦର ଏଇନା? ଆଜ୍ଞା, 200 ନାଗୁଛି। ଆଉ ଇଏ ରାବିଡ଼ି ଫାବିଡ଼ି ଇଏ ସବୁ? ସିଏ ସବୁ ସେଇ ତାର କିଲୋ ହିସାବରେ ନାଗୁଛି। ଆଜ୍ଞା। ସେ କେଉଁଠିକି ସବୁ ଯାଏ? ସେ ସବୁ ବରାଦ ଫରାଦ ହେଲେ ସେ ବି ସେଇ କଟକ ଭୁବନେଶ୍ୱର ଯାଉଛି। ଆଜ୍ଞା। ବର୍ତ୍ତମାନ ଯୋଉ ଗାଈ ଆପଣ ରଖୁଛନ୍ତି? ଆଜ୍ଞା। ମାନେ କୋଉ କୋଉ ଗାଈ ସବୁ, ମାନେ ଆମର ଦେଶୀ ନା? ଦେଶୀ ତ ଗଲାନ୍ତି ଆଜ୍ଞା, କାମ ଭାଇ ଅଛନ୍ତି, ଆମେ ସବୁ ଜର୍ସି ଗାଈ। ଆଉ ଜର୍ସି? ଆଜ୍ଞା। ତା ପାଇଁ ସ୍ୱତନ୍ତ୍ର ଗୁହାଳ ଫୁହାଳ କରି? ହଁ। ଯା ହଉ ଆଜ୍ଞା, ଭଲ କଥାଟେ। ଏଇଟା ହଉଛି ପୁରା କୌଳିକ ବୃତ୍ତି ଏବଂ ୟାରି ଉପରେ ନିର୍ଭର। ଆଜ୍ଞା ଆଜ୍ଞା। କେତେ ପରିବାର ଆପଣଙ୍କର? ଆମର 11। ଆଉ 11 ସମସ୍ତେ ତାରି ପୃଥିବୀରେ? ହଁ ସେମିତି ସେମିତି 70 ଘର ସେମିତି। ଆଜ୍ଞା ଆଜ୍ଞା ଆଜ୍ଞା। ହଁ, 70 ଘରୁ 10-30 ଘର ଖଣ୍ଡେ ଏଇଥିରେ ଚାଲିଛି। ଆଉ କାହାର ତାଷ ଅଛି, କାହାର ଗାଈଗୋରୁ ଅଛନ୍ତି, ଏମିତି ଅଛି। ପିଲା ପିଲା ପିଲି କ'ଣ କରୁଛନ୍ତି? ସବୁ ପାଠ ପାଠ ପଢ଼ୁଛନ୍ତି। ଆଉ କ'ଣ ତାଙ୍କର ଇଚ୍ଛା, କ'ଣ କରିବେ ବୋଲି? ସିଏ ତ ଆଉ ୟାକୁ କରିପାରିବେନି ବୋଲି ତାଙ୍କୁ ବଟେଇଲି, ଏଥିରେ ଯାଉନାହାନ୍ତି, ଅଲଗା ଆଡ଼କୁ ମୁଁ ହେଲେ। ଆଜ୍ଞା ଆଜ୍ଞା। ଚାକିରି କରିବା ଭଲ, ତାଙ୍କ ଲକ୍ଷ୍ୟ ରହୁଛି। ଆଉ ଚାକିରିଟେ କରିଦେବା? ହଁ, ସରକାରୀ ଚାକିରିଟା କରିଦେଲେ କାମ ସରିଲା। ଠାକୁର ମାସ ଦରମା ଅଛି? ଆଜ୍ଞା। ସେଥିରେ ଧୂଳିମଳି ନାହିଁ? ଆଜ୍ଞା, ସେଥିରେ ଧୂଳିମଳି ଅଛି। ବର୍ଷା ଅଛି, ପବନ ଅଛି, ଗାଈ ଚାଲିଗଲା, ଗାଈ ନାହିଁ, କେତେ କଥା। ଆଜ୍ଞା। ଆଉ ତଥାପି ପିଲାଙ୍କ ପାଖରେ ଏ କୌଳିକ ବୃତ୍ତିକୁ ଟିକେ ବଞ୍ଚେଇ ରଖିବେ। ଆଜ୍ଞା ଆଜ୍ଞା। ହଉ ଆଜ୍ଞା, ଧନ୍ୟବାଦ। ଆପଣଙ୍କର ପରମ୍ପରା ନଉଡ଼ି ଖେଳ ଇଏ ସବୁ କେତେ କେବେଠାରୁ ହେଲାଣି? ଇଏ ଆଜ୍ଞା, ଆହ୍ୱାନ କାଳରୁ ଆମେ କହିପାରିବୁନୁ। ଯୋଉ ନଉଡ଼ି ଖେଳ ପ୍ରଭୁଙ୍କର ଯୋଉ ନୀତି ନିୟମ ରାଧାକୃଷ୍ଣଙ୍କର, ସେ ରାଧାକୃଷ୍ଣ ଲୀଳାଟା ଆମର ପରମ୍ପରା ଏମିତି ଚାଲିଛି ଆଜ୍ଞା। ଆମର 100 ଘର 300 ମାଧବ ଠାକୁରଙ୍କର ହେଉଛି ବର୍ତ୍ତମାନ 7 ମୁଁ ଯାଇଥିଲି ଏଠି। ହଁ, ଠାକୁର କାନ୍ଧିଆ କାନ୍ଧି ଆମେ ଗୋପାଳମାନେ ସମେତ ତାଙ୍କ ସେବା କରୁ। ଆଜି ବି ପରମ୍ପରା ଅଛି, ପରମ୍ପରା ରହିଲେ ସଂସ୍କୃତି ରହିବ, ଆଉ ସଂସ୍କୃତି ଥିଲେ ଗାଁ ତ ରହିବ ହିଁ ରହିବ। ଆଜ୍ଞା ଆଜ୍ଞା। ହଁ ହଁ, ପ୍ରଭୁ ପ୍ରଭୁ ପ୍ରଭୁ। ହଁ ହଁ ହଁ, ପାଇଲି ପାଇଲି ପାଇଲି। ଆଉ ଓଦା କରନ୍ତୁନି, ମୁଁ ସତ କହିବାକୁ ଗଲେ ଏଠିକି ଚାଲି ଆସିଛି ଆଜ୍ଞା ଲୋଭରେ ପଡ଼ିକି। ଯେଉଁ ଠାକୁରଙ୍କର ଭୋଗ ତିଆରି ହୁଏନି, ସେମିତିଆ ଗୋଟେ ମାଉସୀ ତିଆରି କରିଛନ୍ତି, ଖବରରେ ଗଲା ବୋଲି ଚାଲି ଆସିଲି ଦେଖିବାକୁ ଖାଇବାକୁ। ଆସନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ। ବାଃ, ଏ ବଢ଼ିଆ ଜିନିଷ ହେଇଛି, ଏତେ ଖାଇବା ପାଇଁ ତ ହେଇଛି। ଇଏ କ'ଣ ପୋଟଳ? ଇଏ ପୋଟଳ, ଇଏ ହେଲା ଠାକୁରଙ୍କର ପୁଳି। ଇଏ କେତେବେଳେ କ'ଣ ଠାକୁରଙ୍କର ଭୋଗ ଲାଗେ? ମାଠ ପୁଳିଟା ରାତିରେ ଭୋଗ ଲାଗେ, ବଡ଼ ସିଂହାର ପରେ ସେଟା। ହଁ, ଇଏ କେମିତି ତିଆରି ହୁଏ?
ସେଟା ତାର ପୂର୍ବ ଦିନ ରାତିରୁ ବିରି ଚାଉଳକୁ ଆମେ ଯେତିକି ବିରି ସେତିକି ଚାଉଳ ଭିଜେଇକି ରଖିଥିବା, ତାପରେ ଦିନ ସକାଳୁ ତାକୁ ଶିଳରେ ବାଟିକିରି ତା ଦେହରେ ଗୁଡ଼ ପାନ ମଧୁରୀ କିଛି ଗୋଲମରିଚ କିଛି ମିଶେଇକି ତାକୁ ଆମେ ଘିଅରେ ଛାଣିବୁ। ହଁ, ବଢ଼ିଆ ଜିନିଷ। ଆଚ୍ଛା, ଇକୁ ଠାକୁର କ'ଣ ଅତି ପ୍ରିୟ ଠାକୁରଙ୍କର? ଠାକୁରଙ୍କର ଆମର ଏଠି ସେଇଟା ଅତି ପ୍ରିୟ ଠାକୁରଙ୍କର। ମାଠପୁଳି ବିଷୟରେ ତ ଆପଣମାନେ ଜାଣିଲେ, ମୁଁ ଭାବୁଛି ବୋଧେ ଠାକୁରଙ୍କର ତିଆରି ଜିନିଷ ଆପଣ ବି ଘରେ ତିଆରି କରିପାରିବେ। ମୁଁ ତେବେ ଆରମ୍ଭ କରିଦେଉଛି, ଏଇଠି ଟିକେ ବ୍ରେକ୍ ନେଲି, ତାପରେ ପୁଣି ଭେଟ ହେବା। ସେତେବେଳୁ ପଚାରି ଚାଲିଛି ଭାଇଙ୍କି, ସେ ମୋ ସାଙ୍ଗରେ ସେ ବୁଲିଲେ ଗାଁକୁ ଆସିବା ପାଇଁ ଚିଠି ମଧ୍ୟ ଦେଇଥିଲେ। ମୁଁ କହିଲି ଗାଁର ଅସୁବିଧା କ'ଣ ଅଛି? କାରଣ ଆମ ଗାଁ ଭଲ ଅସୁବିଧା କିଛି ନାହିଁ, ଅସୁବିଧା କିଛି ଅଛି? ଗାଁର ସୁବିଧା ସାଙ୍ଗରେ ଅସୁବିଧା ଅଛି। ସ୍ୱାସ୍ଥ୍ୟ ଉପରେ ଭଲ ମେଡ଼ିକାଲଟି ଆମ ପଞ୍ଚାୟତରେ ନାହିଁ, ବଡ଼ ପଞ୍ଚାୟତରେ ବହୁତ ଲୋକ କିନ୍ତୁ ମେଡ଼ିକାଲ ଗୋଟେ ନାହିଁ। ମେଡ଼ିକାଲ ପାଇଁ କେଉଁଠିକି ଯାଆନ୍ତି? ମେଡ଼ିକାଲ ପାଇଁ ଆମେ ଯେଉଁଠି ଯାଉଛୁ ଏପଟେ ନିଆଳି ଯିବୁ, ନହେଲେ 400 ଯିବୁ। ସେଠି ସବୁବେଳେ ଡକ୍ଟର ଆଭେଲେବୁଲ୍ ରହୁନାହାନ୍ତି, ଆମଠୁ ରୋଗୀ ଗଲାବେଳେ ଟିକେ ସମସ୍ୟା ହେଉଛି। ବେଶୀ ସମସ୍ୟା ହେଉଛି ଆମର ଏଠି ଟିକେ ପାନୀୟ ଜଳର ଅସୁବିଧା ବହୁତ ଅଛି। ସରକାର ଦୃଷ୍ଟି ଦେଇଛନ୍ତି କରିଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନି। ଲୋକମାନେ ମୋଟାମୋଟି ଭାବରେ ସ୍ୱାସ୍ଥ୍ୟର ବ୍ୟବସ୍ଥା ଏବଂ ପାନୀୟ ଜଳ ଇଏ ହେଇଗଲେ ଆମର ସବୁ କଥାର ସମାଧାନ ହେଇଯିବ। ଆଚ୍ଛା ଆଚ୍ଛା, ହଉ ଆଜ୍ଞା। ନମସ୍କାର, ବୟସ କେତେ ହେଲାଣି? ତିନି ପୁଅ ତାଙ୍କୁ ମିଳିଲା, ଯାହା ଘର ଗୋଟିଏ ପୁଅ ତାକୁ ନାହିଁ। କାହିଁକି କେଜାଣି ସେ ସବୁ ସିଆଡ଼େ ବନ୍ଦ କରିଦେଲେ, ଆମ ସରପଞ୍ଚ କି ନୋମିନି କି କିଏ ବନ୍ଦ କଲେ? ଆଗରୁ ଯିଏ ସରପଞ୍ଚ ଥିଲେ ସେସବୁ କହିଲେ ବନ୍ଦ କରିଦେଲେ ବୋଲି। ମୋ ସାନ ପୁଅର ନାହିଁ, ସେ କଣ କମ୍ପାନୀରେ ଚାକିରି କରୁଛନ୍ତି। ବଡ଼ ପୁଅର ତାର ଘର ନାହିଁ କି ଦୁଆର ନାହିଁ କି ଜମି ନାହିଁ କି ବାଡ଼ି ନାହିଁ କିଛି ନାହିଁ, ତାକୁ କିଛି ଦେଲେନି। ତାକୁ ମିଳିବା ଯାହାକୁ ମିଳିବା କଥା ମିଳିଲାନି ନା? ଆମର ଘର ଭାଗୁଛି, କହିଲେ 5,000 ଦିଅ, ଏଇଠି ସବୁ ନେତା 5,000 ଦିଅ ତମର କରିଦେବୁ ଘର। ଇନ୍ଦିରା ଆବାସ 5,000 ଦେଲୁନି କି ଘର ଭାଗୁଛି, ଟିକେ ଆମ ଆଗକୁ ଯାଇ ଦେଖିବେ। ମୋଟାମୋଟି ଭାବରେ ଆମ ଗାଁ କେମିତିଆ? ଗାଁ ଭଲ, ଏମିତି କିଛି ଲୋକ ରହିକି ଖରାପ କରିଦଉଛନ୍ତି, ସୁବିଧା ହବା ଦରକାର। ସେଇଟା ହଉଛି ସବୁଠୁ ବଡ କଥା, ଠାକୁରଙ୍କ ବିଶ୍ୱାସରେ ଆମେ ରହିଯିବା। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। ମହିଳାମାନେ ଆମ ଗାଁରେ କଣ କରୁଛନ୍ତି? ଲୋନ ଫୋନ ସରକାର ତରଫରୁ କିଛି ମିଳିନି। ନା ନା ମିଳୁନି ତ, ଆମେ ହାତରୁ 100 ଲେଖା ପ୍ରତି ମାସରେ 1,000 ଲେଖା ବ୍ୟାଙ୍କରେ ରଖି 100,000 ଆମର ବ୍ୟାଙ୍କରେ ରହିଛି, ତାଙ୍କର 100,000 ରହିଛି ସେ ଗ୍ରୁପର। ଆମେ ସେଇଥିରୁ ପଇସା ଉଠେଇକିରି ଆଣିକିରି ଏକାଠି ତ ଗୋଷ୍ଠୀରେ ବସିକିରି କିଛି କାମ କରିପାରୁନୁ, କାହିଁକିନା ଘର ଛୁଆ ପିଲା ଜଞ୍ଜାଳ, ତେଣୁକରି 10,000 ଟଙ୍କା ବାଣ୍ଟି ନେଇକିରି କିଏ ଗାଈ କିଣି ନେଇଛି, କିଏ ସେ ବଡ଼ି କରୁଛି, କିଏ ମେସିନ୍ କିଣି ପକେଇଛି, ମାସକୁ ତାଙ୍କର 500 ଲେଖା ଆଣିକିରି ସେକ୍ରେଟେରୀକି ଦେଉଛନ୍ତି। କେବେଠାରୁ ଗାଁ ବସିଲାଣି? ଗାଁ ତ ଆଜ୍ଞା ସେମିତି ଠାକୁର ତ ଯେବେଠୁ ପ୍ରତିଷ୍ଠା ହେଇଛନ୍ତି, ମାଧବ ପ୍ରତିଷ୍ଠା ହେଇଛନ୍ତି, ସେପଟୁ ଏ ଗାଁ ଅଛି। କେଉଁମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମ ଗାଁ? ବିରାଟ ଆମ୍ବର ତୋଟା କରିଛନ୍ତି, ସିଏ ହୁଅନ୍ତି ସଦାଦାସ ମହାପୁରୁଷ ଜଣେ,
ଲାଇନ୍ରେ ଯେମିତି ଦେଖିବେ ସେ ଗଛ ଗୁଡ଼ାକ ସେ ସିଧା ଅଛି। ମାନେ ସେତେବେଳେ ବି ପରିବେଶକୁ ସୁରକ୍ଷା ପାଇଁ ସାଧୁ ସନ୍ଥ ମାନେ ମନ ଭିତରେ ବଳ ରଖିଥିଲେ ବା ଇଚ୍ଛା କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟତମ ପ୍ରମୁଖ ଭକ୍ତ ସଦା ଦାସ ସାଧୁ ସନ୍ଥ ସିଏ ଏଇଠାରେ ଅନେକ ଗୁଡ଼ିଏ ଆମ୍ବ ଗଛ ଲଗାଇଥିଲେ। ଯେଉଁ ଆମ୍ବ ଗଛ ଗୁଡ଼ିକ ଭକ୍ତମାନଙ୍କର ବା ଲୋକମାନଙ୍କର କୌଣସି କାମରେ ଆସିବ ନାହିଁ ବୋଲି ଅଭିଶାପ ଦେଇଥିଲେ, କେବଳ ଜାଳେଣୀ କାଠ ଛଡ଼ା। ସେଥିପାଇଁ ପ୍ରାୟ ଆମ୍ବ ଗଛ ଗୁଡ଼ିକ ଦେଖିଲେ ଲାଗେ ସବୁ ଗେଣମା କୁଜା କେମ୍ପା ବଙ୍କା ଏମିତି। ତ ଗୋଟିଏ କଥା ଏଠି ଆସୁଛି ଯେ ସେତେବେଳେ ବି ଏ ଜଙ୍ଗଲ ସୁରକ୍ଷାର ଚିନ୍ତା ସାଧୁଙ୍କ ମନରେ ଥିଲା। ଗାଁ ତ ଆମେ ବୁଲିଲେ, ଗାଁ ବୁଲୁ ବୁଲୁ ମୁଁ ଯାହା ଅନୁଭବ କଲି, ଗାଁ ପିଲାମାନଙ୍କର ଇଚ୍ଛା ମଧ୍ୟ ସେଇଆ ଯେ ପରିବେଶ ସୁରକ୍ଷା ରଖିବେ ଆଉ ଗାଁକୁ ଠିକ୍ ଭାବରେ ଚଲେଇ ନେବେ। ବୟସ୍କ ଲୋକମାନେ ଯାହା କହନ୍ତି, ଗାଁ ପିଲାମାନେ ଏକତା ଅଛି ପିଲାମାନଙ୍କ ଭିତରେ, ଗାଁ ପିଲାମାନେ ଗାଁକୁ ସୁରକ୍ଷା ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛନ୍ତି, ପରିବେଶ ପରିମଳ ୟା ପ୍ରତି ସଚେତନ ଅଛନ୍ତି। ଅସୁବିଧା ଭିତରେ ଆମର ସ୍କୁଲ ଭଲ ଭଲ ସ୍କୁଲ, ଶିକ୍ଷକ ଟିକେ ଅଭାବ ଅଛନ୍ତି, ଆଉ ପିଇବା ପାଣିର ଅସୁବିଧା ଟିକେ ଆମ ଗାଁ ଭିତରେ ଅଛି, ରାସ୍ତାଘାଟ କିଛି କିଛି ଖରାପ, ଡାକ୍ତରଖାନା ଟିକେ ପାଖରେ ନାହିଁ, କୁ ଯିବାକୁ ପଡ଼େ କିଛି ବାଟ, ଯେଉଁଠିକି ଯାଆନ୍ତି ନିଆଳି ସେଠି ମଧ୍ୟ ଡାକ୍ତରଙ୍କର ଅସୁବିଧା ରହିଛି। ଏଇ ଟିକେ ଟିକେ ଅସୁବିଧା ଏକୁ ସୁଧାରି ଦେଲେ ଆମ ଗାଁ କେତେ ସୁନ୍ଦର ସୁନା ହୋଇଯାଆନ୍ତା। ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର ଗାଁ, ତା ପ୍ରତି ସରକାରଙ୍କ ନଜର ନିହାତି ପଡ଼ିବା ଦରକାର। ଆଶା ବିଶ୍ୱାସ ରଖିବି ସରକାରଙ୍କ ପାଖରେ ନଜର ଦେବେ। ଫେରିବା ତ ସମୟ ହେଲା, ଫେରିଯାଉଛି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣ ଗାଁକୁ ବୁଲିଯିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ମୋତେ କହିବେ, ଚିଠି ଦେବେ, ମୁଁ ନିଶ୍ଚୟ ବୁଲିଯିବି। ଠିକଣା ଲେଖନ୍ତୁ, ଛୋଟ ମୋର ଗାଁଟି, ଇଟିଭି ନ୍ୟୁଜ୍ ଓଡ଼ିଆ, ପ୍ଲଟ୍ ନମ୍ବର 432 ଲୁଇସ୍ ରୋଡ୍, ଭୁବନେଶ୍ୱର। ସମୟ ତ ହୋଇଗଲା ଆଜ୍ଞା, ଫେରିଯାଉଛି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆପଣମାନଙ୍କ ସ୍ନେହରୁ ମୁଁ। ନମସ୍କାର ଆଜ୍ଞା। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନ ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର।